नमस्कार, प्रतिकार परिसर को आपन मन को स्वागत। गाड़ी खाली रे चले नी, यात्री नथिले गाड़ी आगे जीवार आवश्यकता नहीं। ता बस हो, ट्रेन हो, बाइक हो, किंबा कार हो, किंबा हवाई जहाज हो, यात्री नथिले जीवार किसी आवश्यकता न थाए। जीवन होचे सया। जीवन जदि गोटे गाड़ी हुए सफर करने भीतर अनेक यात्री आवश्यकता अच्छी। से यात्री मान संज्ञा आपन कहा को भी दे पारंती, निजर पुओ झियो पत्नी प्रेमिका बापा माँ भाई बंधु कुटुंब जहाँ को भी दे पारंती। बेले बेले बस रस हेले बा गाड़ी आवश्यकता ठू अधिक यात्री बसिले ट्राफिक पुलिस धरे आ भल अंकर पैसा भी आदाय करे। आपण मद्यप होइकि गाड़ी चलेले आपणको भी पैसा देबाक पड़े। ठीक सेमती जीवन रास्ता ईश्वर बसिछन्ति, छिडाइछन्ति, अनैछन्ति। आपणकर टिके टिके भूल पाए आपणको जोरिमाना भरिबाक पड़िबो। ड्राइविंग लाइसेंस नथिले आपणको भी जोरिमाना देबाक पड़िबो। स्पीड रे गले भी जोरिमाना देबाक पड़िबो। जीवन को पूरा सही फॉर्मेट रे पकांदु ना, पूरा ठीक अछि, पूरा परफेक्ट परफेक्शन। तबे या भीतर कौन अच्छी मसला दिव्य चिंतन रे अच्छी। बेले बेले कौन हुए कि आमे खोजे कारण जे कौन पाई मु ता सहित अच्छी, कौन पाई ताकू नहीं कि जाऊची, कौन पाई ताकू खाइबा को दोची। प्रश्न सब उत्तर है कि आम पाखु को फेरे से साथी रे अच्छी बोली तमाम जीवन आमे गाड़ी चले पारुचे। अनावश्यक आवश्यकतार बोध हूँ जीवन जोठी आमर कि रिटर्न न थाए ना, सी हूँ प्रकृत सहजात्री। आम जहाँ को किसी देले ताठू किसी रिटर्न पाइबार ना, खाली आमर कि कर प्रकृत सहजात्री। जहाँ ठू आप आवश्यकता अनुभव करेंगे जे मुझे यहाँ करें मतलब करवा दरकार, से यात्री परमानेंट यात्री नुहे। आपण कार्रे आप फुएल भरती भड़ा दिंती, किंतु बस रे गले आप भड़ा दिंती फुएल भरती। जीवन गाड़ी भी सैया, अनेक मनीष आम सहित चलती, आमे फुएल भरे, आमे गाड़ी ड्राइविंग करे, ताकु नहीं कि चले, किंतु से माने ता प्रत्युत्तर कौन दिंती किछि नहीं, किछि नहीं, किंतु बहुत किछि सेमानकर आवश्यकता छि जीवन रे। आज रे दिव्य चिंतन नीति पाए जे अनेक लोक प्रश्न करती जे बापा माँ आम पाई कौन रखिछन्ति, मो जीवन टा नष्ट हो गला ते ता पाई ता बापा रखिछि, ता पाई ता बापा रखिछि। अनेक लोक प्रश्न करती जे मो पत्नी जदि कर्मजीवी होता तो भल होता, चाकरिया होते भल होता, कि निजे निज को प्रश्न करिछन्ती खटि खटि घर को आसला बेले जी छती न भजा कर आपन को परसी दिए, से कर्मजीवी होते कौन परसी पारे था कि निजी प्रश्न पचारिछन्ती जो बापा माँ घर को आसवा पर्यंत बाट को अनेक बस था कौन बहुत अधिका जी से पुलाए आम पाई रखीद था। बापा माँ को पुण्य पुओं पड़े, बापा माँ को भल पाइबा पुओपाई आशीर्वाद हुए। अतः जीवन ने सब बड़े आपणार मनिषु पाइबार आवश्यकता जी मन कै जीवन ताप दुर्विष हो जाए। विवेकानंद बड़ सुंदर कथा कहती जे जीवन रे पाइबार आशा कम रखी दवार आशा जी बहुत रखे, दवा निशा जहाँ पाखे प्रबल थाए ता जीवन भारी सहज। जीवन को सहज करंतु आज्ञा कहीं भाराक्रांत हे दिव्य चिंतन एवं पंजिका। शुक्रवार 11 नवंबर 2022 कृष्ण पक्ष तृतीया सकाळ 6:00 रु 6:45 पर्यंत समय विशेष शुभदायक रहिबो।
नक्षत्र मृगशिरा चंद्रमा अवस्थान करिवे वृष राशि रे सूर्योदय 5:56 सूर्यास्त 5:07 जो शिशु माने आज दिन जन्मग्रहण करिवे समान का राशि रहिबो वृष नक्षत्र मृगशिरा एबे आसुन जानिबा क्यों राशि पई केमिति कटिबा आज रे दिन मेष राशि शुभंक 8 शुभ रंग लाल 10 ऑफ पेंटाकल्स 9 ऑफ वंड्स अपन पई काडा सुचंती आज रे दिन अर्थ प्राप्ति रे दिन रहिबो कर्म जीवन रे उन्नति रे दिन रहिबो संपर्क मानंको आपणापणियार बंधन रे आबद्ध करबा दिन रहिबो अनेक मनुष्य आपणार मनुष्य सहित कटि पारंती बुलिबार प्लानिंग करि पारंती लाइफ को एंजॉय करिवार प्रतिटि दिग आपन को पाई बेस सुंदर भाव रे प्राप्त हबो आज स्वास्थ्य रो जतन नबार आवश्यकता रही चंती खाद्य पदार्थ रे आवश्यकता टू अधिक न नबा आवश्यक रही चंती आज दिन रे केही आपन को आर्थिक सहाय्य सहयोग रे हाथ बढ़ी पारंती सुखद पारिवारिक जीवन संपर्क मानंको ने आपण बेस भलरे आजर दिन को काटिबे किछि काम जहाँ हे पारनथिला अटकीथिला से काम को आपण पुणि थरे करि पारंती आजर दिन जीवन साथीटि खोजि पाइबार अवसर मिलि पारे ओम भूमाय नमः हे मंत्र जप करिबे वृष राशि शुभंक 6 शुभ रंग धळा काडा सुचंती 2 फंड्स 9 ऑफ पेंटाकल्स आपणार पणिया देखिबार दिनटिए निजर स्वाभिमान सहित बंचिबार दिनटिए आजर दिन रे आपण आउ कहार कथा सही पारिबेनी निजकु स्थिर रखि पारिबेनी अन्याय देखिकी आजर दिन रे किए कण कहिला न कहिला ताको वृक्षेप न करी आपण निज जीवन शैली उपरे ध्यान दे पारंती आजर दिन रे किछ नुआ काम करिवे जो काम आपण आवश्यकता मन करूचंती लीडरशिप नबार गोटे बढ़िया सुजोग टी पाइबे अन्य मानकर भल पाइबा आपण को अभिभूत करिवो आज अनेक किछ प्राप्ति सहित जीवन रो किसी गोटे आवश्यकता पूर्ण हे संपर्क मान दृढ़ हे आपणार मनीष मान गहन आज दिन की कटि पारे कर्मजीवन बहुत भल थला बेले आर्थिक सुख आपन को मिल मान सम्मान दिन रिचि धला फूल शिवलिंग अर्पण कर दिंतु मिथुन राशि शुभंक 5 शुभ रंग सबुज कार्ड आसुचार आपण टू अफ सोर्ट्स 7 अफ वंड्स मिथुन राशि आज दिन में आपन को गोटे एमती परिस्थिति रे पड़ा पड़ो जो आवश्यकता बहुत ही अच्छी किंतु आपण पाखे से जमा ही नहीं तो आपण निजर आवश्यकता ठू निजर पूंजी को बहुत बेसी अनुभव न करी सामान्य मानसिक शांति भोग कर पारती कहीं जड़े आपण को आशा और आश्वासना दे हुए तो निजर कथा को न रखी पारे व्यय अधिक हो पारे इनकम ठू स्वास्थ्य जत्न ने जानवाहन चलेला बेले सतर्कता अवलंबन करिवे दूर स्थान को न गले बहुत भल कथा अन्य मानकर कथा को आपण निज हिसाब रे बांटंतु आज कौनसी कथा रे इते रिएक्टिव होंतुनी शब्द मानंकु कहिला बेले भाविचिंती व्यय करिबा भारी भल कथाटी क्लिंग बीज मंत्र जप करिवे कर्कट राशि शुभंक 3 शुभ रंग हलदिया काडा सुचन 7 ऑफ पेंटाक्लिस 2 ऑफ सोर्ट्स कर्कट राशि रे व्यक्ति माने अर्थ प्राप्ति रे दिन मान सम्मान दिन आज सुखाद्य भोजन अनेक बेसी अवसर मिलूला बेले खोजुवा मनुष्य को पाखरे पाई खुशी हे आज दिनचर्य आपण संपर्क मानू बेस आपणार मणि आपणापणियार बंधन में आबद्ध कर दिन टी कि स्वास्थ्य जत्न ने आज दिन में अनेक मनुष्य जहाँ को आप खोजुले चाहूल आवश्यकता मन करुले से पाखरे पाइबे कर्म जीवन बेस भल थला बेले आर्थिक सुख आपन को बहुत बेसी मिलिबो संपर्क माने बेस दृढ़ हेबे आज दिनचर्य आपन को पाई किछि ना किछि सुख सौभाग्य समृद्धि अवसर हबो समृद्धि कारण हबो आज दिनचर्य आपन को पाई दूर स्थान को यात्रा करिवार अवसर दबो समय सहित ताल दे आगु को बढ़िबार एक सुंदर प्रयास टी ईश्वर कृपा रो आपन माने करिवे एंग बीज मंत्र जप करंतु सिंह राशि शुभंक 1 शुभ रंग लाल आज दिनचर्य आपन को पाई किसी ना कि प्राप्ति सहित अंत घटव मान सम्मान सुंदर अवसर आपन को मिल कर्म प्राप्तिर दिन कर्म जीवन में अन्य मान स्नेह श्रद्धा सम्मान बोध आपंपारती आर्थिक सुख आपन को बहुत बेसी मिल कर्म जीवन आनंद आपन बहुत बेसी पाइबे मान सम्मान अवसर आपन को मिल आपणापणिया आपणार मनीष पाई अभिभूत हे आज दिन में भावुवा चिंता करती कथ सत हे किसी ना किसी कर्म प्राप्तिर कथा कहुपे
କିଛି ଗୋଟେ କର୍ମ ଜୀବନରେ ସଫଳତା, ଯେମିତି ଚାହୁଁଥିଲେ ଜୀବନକୁ ସେମିତି ଭାବରେ ପାଇ ଆପଣ ଖୁସି ହେବେ। ମାନ ସମ୍ମାନର ଦିନ ରହିବ, ସମ୍ପର୍କ ମାନେ ବେଶ ମଧୁର ଲାଗିବେ, ଜୀବନଚର୍ଯ୍ୟାର ଆନନ୍ଦ ଆପଣଙ୍କୁ ଆନନ୍ଦିତ କରିବ, ସମୟ ସହିତ ଆପଣଙ୍କର ବେଶ ବଢ଼ିଆ ଘନିଷ୍ଠତା ରହିବ। ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି, ଅର୍ଥ ପ୍ରାପ୍ତିର ଯୋଗ ରହିଛନ୍ତି। ଏବଂ ଗୃହ ସୂର୍ଯ୍ୟ ନମ ହେଇ ମନ୍ତ୍ର ଜପ କରିବେ। କନ୍ୟା ରାଶି ଶୁଭଙ୍କ ପାଞ୍ଚ, ଶୁଭ ରଙ୍ଗ ସବୁଜ, କାଣ୍ଡା ସୁଚନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, କାଣ୍ଡା ସୁଚନ୍ତି ଦ ଟାୱାର। ଆଜିର ଦିନରେ କିଛି ବଦଳିଯିବ, ଯେଉଁ ବଦଳିବାର ଆପଣ ଇଚ୍ଛା ହିଁ ରଖିନଥିଲେ। ଆଜିର ଦିନରେ ଏମିତି କିଛି ମଣିଷ ନିଜର ରୂପ ପରିବର୍ତ୍ତନ କରିବେ, ଯେଉଁ ମଣିଷକୁ ଆପଣ ବହୁତ ବେଶୀ ଆଶା କରିଥିଲେ ଯେ ହଁ ଇଏ ମୋ ସହିତ ତମାମ ଜୀବନ ରହିବ। ଆଜି ଏମିତି ମଣିଷ ଏମିତି କିଛି ଶବ୍ଦ ପ୍ରୟୋଗ କରିବେ, ଯେଉଁ ଶବ୍ଦ ଆପଣ ସେଇ ମଣିଷଠୁ ଆଶା କରୁନଥିଲେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ଭାବିଚିନ୍ତି ନିଷ୍ପତ୍ତି ନେବାର ଦିନ, ଭାବିଚିନ୍ତି ନିଜକୁ ପ୍ରୁଭ୍ କରିବାର ଦିନ। ଆଜିର ଦିନରେ ଆପଣଙ୍କୁ ଧର୍ମ ସଙ୍କଟରେ ପକାଇ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ସମସ୍ୟା ଆଣିପାରେ, କିନ୍ତୁ ସମାଧାନର ରାସ୍ତା ବି ଆସିବ। ଯେମିତି ଗୋଟିଏ କଣ୍ଟାଟିଏ ପାଦରେ ଫୁଟିଲା ବେଳେ ଆମେ ତ କାଢ଼ିଲା ବେଳେ କଷ୍ଟ ହୁଏ, ସେମିତି କିଛି କଷ୍ଟ ହେବ, କିନ୍ତୁ ତାହା ଆପଣଙ୍କ ପାଇଁ ଭଲ ଫଳ ହିଁ ଦେବ। ତେବେ ସବୁ ଭିତରେ ଆପଣଙ୍କ ପାଇଁ ଅନେକ କିଛି ପ୍ରାପ୍ତି ରହିଛନ୍ତି। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି ଶୁଭଙ୍କ ଛଅ, ଶୁଭରଙ୍ଗ ଧଳା, କାଢ଼ା ସୁଚନ୍ତି ଆପଣଙ୍କ ପାଇଁ ଡ୍ରପ୍ ସୋର୍ଟ୍ସ, କାଢ଼ା ସୁଚନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ସୋର୍ଟ୍ସ ଏଗେନ୍ ସୋର୍ଟ୍ସ ଆଣ୍ଡ ସୋର୍ଟ୍ସ ଇଏ କର୍ମବାଦର କଥା କହେ। ତୁଳାରାଶିର ବ୍ୟକ୍ତିମାନେ ଆଜି କାହା ସହିତ ଶତ୍ରୁତା ଆଚରଣ କରିବେନି, ଶବ୍ଦମାନଙ୍କୁ ନିୟନ୍ତ୍ରିତ ସହିତ ଆପଣ ବ୍ୟବହାର କରିବେ, ନିଜକୁ ସ୍ଥିର ରଖନ୍ତୁ, ସ୍ଥିରତାର ସହିତ କିଛି ନା କିଛି ଉପଯୋଗ କରନ୍ତୁ। ଆଜିର ଦିନରେ ଆପଣ ନିଜ ହିସାବରେ ଜୀବନକୁ କାଟିବାର ଅଛି, ଗୋଟିଏ ଯନ୍ତ୍ରଣାରୁ ବାହାରିବା ପାଇଁ ଆଉ କାହାକୁ ଯନ୍ତ୍ରଣା ଭରନ୍ତୁ ନାହିଁ। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ନା କିଛି ପ୍ରାପ୍ତି ଘଟିବ, କିନ୍ତୁ କିଛି ନା କିଛି ପ୍ରାପ୍ତିରେ ବିଳମ୍ବ ବି ହେବ। ଆପଣଙ୍କ ପରିଶ୍ରମ ବହୁତ ବେଶୀ ସଫଳ ହେଉଥିଲା ବେଳେ କିଛି ପରିଶ୍ରମ ଆପଣଙ୍କର ବିଫଳ ଯାଉଛି, କିଛି ପରିଶ୍ରମର ମୂଲ୍ୟ ହିଁ ନାହିଁ, ଏମିତି କିଛି କଥା ନିଜେ ନିଜକୁ ପଚାରି ପାରନ୍ତି। କିଛି ମଣିଷଙ୍କର ଆପଣାପଣିଆ ପାଇବେ, କିଛି ମଣିଷଙ୍କର ଘୃଣା ବି ପାଇବେ। ଆଜି କିଛି ନୂଆ କାମ ହାତକୁ ନେବେ, ସେ କାମରେ ଆପଣ ସକ୍ସେସ୍ ବି ହେବେ, ଗାୟତ୍ରୀ ମନ୍ତ୍ର ଜପ କରିବେ। ବିଛା ରାଶି ଶୁଭଙ୍କ ଆଠ, ଶୁଭ ରଙ୍ଗ ଲାଲ, କାଢ଼ା ସୁଚନ୍ତି ଆପଣଙ୍କ ପାଇଁ ଟୁ ପେଣ୍ଟାକ୍ଲିସ୍, କାଢ଼ା ସୁଚନ୍ତି ସେଭେନ୍ ଅଫ୍ ଫଣ୍ଡସ୍। ତ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ଡେଭଲପମେଣ୍ଟ ପ୍ରଗତିର ଦିନ, ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ପ୍ରାପ୍ତିର ଦିନ, ଈଶ୍ୱର ଦର୍ଶନରେ ଲାଳସା ଚରିତାର୍ଥ ହେବ, ଈଶ୍ୱର କଥା ଚିନ୍ତନ ମନ୍ଥନରେ ଦିନଚର୍ଯ୍ୟା ଆଗକୁ ବଢ଼ିବ, ନିଜ କଥା ଭୁଲିଯାଇ ଅନ୍ୟମାନଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବାକୁ ଇଚ୍ଛା ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆପଣାପଣିଆର ବନ୍ଧନରେ ଆବଦ୍ଧ କରିବ, ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସମ୍ମାନଦାୟକ ସ୍ଥିତିଟିଏ ତିଆରି କରିବ। ଜୀବନର କଥା, ମଣିଷର କଥା, ସମ୍ପର୍କର କଥା, ସମ୍ମୁଖର କଥା ଆଜିର ଦିନ କହିଥାଏ। ସୌଭାଗ୍ୟ ସୁଖଦ ଅନୁଭବମାନଙ୍କ ସହିତ ଆଜିର ଦିନଚର୍ଯ୍ୟା ଆଗକୁ ବଢ଼ିବ। ଆଜି ବହୁତ କିଛି ପ୍ରାପ୍ତି ସହିତ ଦିନର ଅନ୍ତ ହେବ, କିଛି ଭଲ ଖବର ପାଇବେ, ଯେଉଁ ଖବରର ଆପଣ ଆଶା କରିଛନ୍ତି। ଭୂମାୟ ନମଃ ଏ ମନ୍ଦିର ଜପ କରିବେ। ଧନୁରାଶି ଶୁଭଙ୍କ ତିନି, ଶୁଭ ରଙ୍ଗ ହଳଦିଆ, କାଢ଼ା ସୁଚନ୍ତି ଆପଣଙ୍କ ପାଇଁ କୁଇନ୍ ଅଫ୍ ୱାଣ୍ଡସ୍ ଦ ହାଇ ପ୍ରିଏଷ୍ଟ। ଧନୁରାଶିର ବ୍ୟକ୍ତିମାନେ ଆଜି ଶାନ୍ତ କାନ୍ତ କମନୀୟ ମୂର୍ତ୍ତିର ଅପୂର୍ବ ଜୀବନଟିଏ ଆପଣ ପାଇବେ, ଜୀବନ ସାଥୀ ସହିତ ଅନେକ ମୁହୂର୍ତ୍ତ ବିତେଇବାର ଏକ ସୁ ଅବସର ଆପଣ ପାଇବେ, ସମ୍ପର୍କମାନଙ୍କୁ ଏକାଠି ପାଇବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜି ଜୀବନ ଭାରି ସହଜ ଲାଗିବ, ଜୀବନର ଯାତ୍ରା ଭାରି ସହଜ ଲାଗିବ, ଅନେକ ମଣିଷଙ୍କର ଆପଣାପଣି ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନରେ ଆପଣଙ୍କୁ ଗୋଟେ ରିଲାକ୍ସେସନ୍ ଫିଲ୍ ହେବ, ବହୁତ ବଡ଼ ବୋଝ ମୁଣ୍ଡରୁ ଓହ୍ଲେଇଗଲା ଭଳି ଲାଗିବ। କିଛି ନା କିଛି କଥା, ଯେଉଁ କଥା ଆପଣଙ୍କ ଭିତରେ ଆଜି ପର୍ଯ୍ୟନ୍ତ ବସା ବାନ୍ଧିଥିଲା, ସେ କଥା ବାହାରିଯିବ। କିଛି ନା କିଛି ସୁଖଦ ଅନୁଭବ, ସୁନ୍ଦର ଅନୁଭବମାନଙ୍କ ସହିତ ଆଜିର ଦିନଚର୍ଯ୍ୟା ଆଗକୁ ବଢ଼ିବ। ସମ୍ପର୍କମାନେ ଆଜି ଦିନରେ ବେଶ ଆପଣାପଣିଆର ବନ୍ଧନରେ ଆବଦ୍ଧ ହେଉଥିଲା ବେଳେ ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, କର୍ମ ସୁଖର ଦିନ ରହିବ। କ୍ଲିଂ ବିଜୟ ମନ୍ତ୍ର ଜପ କରନ୍ତୁ। ମକର ରାଶି ଶୁଭଙ୍କର ଶୁଭ ରଙ୍ଗ କଫି କଲର୍, ଆଜିର ଦିନରେ ଆପଣଙ୍କ ପାଇଁ କାଢ଼ା ସୁଚନ୍ତି କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ନାଇନ୍ ଅଫ୍ ୱାଣ୍ଡସ୍। କିଛି ଇନଭେଷ୍ଟମେଣ୍ଟର ସୁଯୋଗ ପାଇବେ, କିଛି ଜୀବନର ଆନନ୍ଦ ପାଇବେ, କିଛି ଆପଣାପଣିଆ ଆପଣାର ମଣିଷର ପାଇବେ, କିଛି ସୁଖଦ ଅନୁଭବ ଆପଣଙ୍କୁ ଅଭିଭୂତ କରିବ, ସମୟ ସହିତ ତାଳ ଦେଇ ଆଗକୁ ବଢ଼ିପାରନ୍ତି, ଜୀବନଚର୍ଯ୍ୟାର ଆନନ୍ଦ ଆପଣ ଅନୁଭବ କରିବେ।
ଆଜିର ଦିନରେ ସୁଖ ସୌଭାଗ୍ୟ ସମୃଦ୍ଧି ଏ ସମସ୍ତେ ପ୍ରାପ୍ତି ହେବେ। କିଛି ନୂଆ ଅନୁଭବମାନଙ୍କ ସହିତ ଆପଣ ଆଗକୁ ବଢ଼ୁଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଅନେକ କିଛି ସୁନ୍ଦର ଅନୁଭବ ଆପଣଙ୍କୁ ଅନୁଭୂତ ହେବ। ଜୀବନରେ ବହୁତ କିଛି ଆନନ୍ଦ ଆପଣଙ୍କୁ ପ୍ରାପ୍ତି ହେବ। କେହି ନା କେହି ଆପଣଙ୍କୁ କିଛି ଅଫର୍ ଦେଇପାରନ୍ତି, ତାକୁ ଆପଣ ଆକ୍ସେପ୍ଟ କରିକି ଭାରି ଭାଗ୍ୟବାନ ଅନୁଭବ କରିବେ। କିଛି କଣ୍ଟ୍ରୋଭର୍ସି, କିଛି ଗୋଟେ କଥା, ବିବାଦର କଥା ଆଜି ଦିନରେ ଅନ୍ତ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ୍ ଆନନ୍ଦଦାୟକ ରହିବ। ଭଲ ସୁଖଦ ଅନୁଭବମାନଙ୍କ ସହିତ ଦିନଚର୍ଯ୍ୟା ଆଗକୁ ବଢ଼ିବ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ମଣିଷମାନଙ୍କର ସହଚର୍ଯ୍ୟା ପାଇବା, ଏସବୁ କଥା ଆଜିର ଦିନରେ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଅନେକ କିଛି ପ୍ରାପ୍ତି ସହିତ ଆଗକୁ ବଢ଼ୁଛନ୍ତି। ସମ୍ପର୍କମାନେ ବେଶ୍ ଆପଣାର ଲାଗିବେ। ସମୟ ସହିତ ତାଳ ଦେଇ ଆପଣ ଅନ୍ୟମାନଙ୍କୁ ମଧ୍ୟ ଆପଣାର କରିନେବେ। କିଛି ଶତ୍ରୁ ମିତ୍ର ମଧ୍ୟ ଆଚରଣ କରିବେ। ପାରିବାରିକ ଜୀବନର ବନ୍ଧନ ଆପଣଙ୍କୁ ବେଶ୍ ଅଭିଭୂତ କରୁଥିଲା ବେଳେ ଆଜିର ଦିନରେ ଆପଣାର ମଣିଷର ଭଲ ପାଇବା ଆପଣଙ୍କ ପାଇଁ ସୁଖଦ ଅନୁଭବ ରହିବ। ଆଜିର ଦିନ ଆପଣ ବେଶ୍ ସୁଖଦ ଅନୁଭବମାନଙ୍କ ସହିତ ଆଗକୁ ବଢ଼ୁଛନ୍ତି। ଆଜିର ଦିନଚର୍ଯ୍ୟା ବେଶ୍ ଭଲ ରହିବ। କ୍ଲିଙ୍ଗ ବୀଜ ମନ୍ତ୍ର ଜପ କରିବେ। କୁମ୍ଭ ରାଶି ଶୁଭଙ୍କ ତିନି, ଶୁଭ ରଙ୍ଗ ହଳଦିଆ ଆପଣଙ୍କ ପାଇଁ କାଟା ସୁଚନ୍ତି। ଟୁ ପେଣ୍ଡାକ୍ଲିସ୍ ଟୁ ସୋର୍ସ। ତେବେ ଆଜିର ଦିନରେ ବହୁତ କିଛି ଭଲ ପାଇବା ଅନ୍ୟମାନଙ୍କର ଆପଣ ପାଇବେ। ଆପଣାର ମଣିଷମାନଙ୍କର ଆପଣା ପାଣିଆ ଆପଣଙ୍କୁ ବେଶ୍ ଅଭିଭୂତ କରିବ। ସମ୍ପର୍କମାନେ ବେଶ୍ ଭଲ ଅନୁଭୂତି ହେବେ। ଆଜିର ଦିନରେ ଆପଣଙ୍କୁ କିଛି କଥା, ଯେଉଁ କଥାର ଆପଣ ଆବଶ୍ୟକତା ଅନୁଭବ କରୁଥିଲେ, ସେମିତି କିଛି କଥା ପ୍ରାପ୍ତି ମଧ୍ୟ ହୋଇପାରେ। ଅନେକ କିଛି ପ୍ରାପ୍ତି ଆଜିର ଦିନରେ ଆପଣଙ୍କ ପାଇଁ ରହିବ। ଯେଉଁ କଥାରେ ଆଶା ରଖୁଥିଲେ, ସେମିତି କିଛି ଆଶା ଆଜି ଆପଣଙ୍କର ସଫଳ ହେବ, ପରିପୂରଣ ହେବ। କିଛି ସମ୍ପର୍କମାନେ ବେଶ୍ ମଜବୁତ ଅନୁଭବ ହେଉଥିଲା ବେଳେ କିଛି ସମ୍ପର୍କ ଆପଣଙ୍କ ପାଇଁ ବେଶ୍ ଭଲ ରହିବ। କିଛି ବଦଳି ଯାଇଥିବା ମଣିଷ ଆଜି ଆପଣା ପଡ଼ିବାର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ୍ ସମ୍ମାନଦାୟକ ରହିବ। ଓମ୍ ସଂ ଶନିଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି ସେଭେନ୍ ଅଫ୍ ପେଣ୍ଡାକ୍ଲିସ୍ ଟୁ ଫଣ୍ଡସ୍। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଅନେକ ମଣିଷମାନଙ୍କର ସହଚର୍ଯ୍ୟା ପାଇବାର ଦିନ, ସୁଖାଦ୍ୟ ଭୋଜନର ଅବସର ଦେବାର ଦିନ। ବହୁତ ବେଶୀ ବ୍ୟସ୍ତତାପୂର୍ଣ୍ଣ ଜୀବନ ଭିତରେ ଆପଣ ଆଜି ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସମୟ ଓ ସମ୍ପର୍କକୁ ଏକାଠି କରି ଆଗକୁ ବଢ଼ିବାର ଏକ ସୁନ୍ଦର ପ୍ରୟାସଟିଏ କରିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଜୀବନଚର୍ଯ୍ୟାରେ ପ୍ରକୃତ ଆନନ୍ଦ ଆପଣ ନେଇପାରନ୍ତି। ଆଜି ସୁଖ ସୁଖଦ ମୁହୂର୍ତ୍ତ, ସୌଭାଗ୍ୟର ମୁହୂର୍ତ୍ତ ଭିତରେ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ଶ୍ରଦ୍ଧା ଏବଂ ସମ୍ମାନର ଦିନ ରହିବ। ଆପଣାର ମଣିଷମାନଙ୍କର ଆପଣା ପଣିଆ ଆପଣଙ୍କୁ ବେଶ୍ ଆନନ୍ଦ ଦେବ। ସମ୍ପର୍କଟିଏ ଗଢ଼ି ଉଠି ପାରେ। ଜୀବନର ଆନନ୍ଦ, ପ୍ରକୃତ ଆନନ୍ଦ ଆପଣ ଅନୁଭବ କରିବେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ବେଶ୍ ସମ୍ମାନଦାୟକ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥାଟିଏ କହୁଛି, ମନେ ରଖନ୍ତୁ। ପତି ପତ୍ନୀଙ୍କ ଭିତରେ ଯେତେବେଳେ ଆପଣା ପଣିଆ କମିଯାଏ, ବହୁତ ଦୁଃଖ ହୁଏତ ପତ୍ନୀଙ୍କୁ ମିଳିଥାଏ ବା ପତିକୁ ମିଳିଥାଏ। କିନ୍ତୁ ଗୋଟେ ଷ୍ଟଡ଼ିରୁ ଜଣାପଡ଼େ ଯେ ଭୁଲ ଯାହା ରହିଥାଉ, ଠିକ୍ ଯାହା ରହିଥାଉ, କଷ୍ଟ କିନ୍ତୁ ଉଭୟ ପାଆନ୍ତି। ଗୋଟେ ବଢ଼ିଆ ପ୍ରତିକାରଟିଏ କହୁଛି, ପ୍ରତିକାରଟିଏ ଆପଣ କରନ୍ତୁ। ପତି ପତ୍ନୀଙ୍କ ଭିତରେ ଆପଣା ପଣିଆ ବହୁତ ବେଶୀ ବଢ଼ିଯିବ। କୌଣସି ମଙ୍ଗଳବାର ଦିନ ଆପଣ ଗୋଟେ ଲେମ୍ବୁ ନେବାର ଅଛି, ସେ ଲେମ୍ବୁ ଉପରେ ଆପଣ ଉଭୟଙ୍କ ନାଁ ଲେଖିବାର ଅଛି। ଉଭୟଙ୍କ ନାଁ ଲେଖିସାରିଲା ପରେ ତଳେ ଲେଖିବାର ଅଛି କାମାକ୍ଷା ଦେବୀ ନମଃ, କାମାକ୍ଷା ଦେବୀ ନମଃ। ଏଇଟିକୁ ଲେଖିସାରିଲା ପରେ ସେ ଲେମ୍ବୁଟିକୁ ଗୋଟେ ଲାଲ କପଡ଼ାରେ ଆପଣ ବାନ୍ଧିବାର ଅଛି। ଉଭୟଙ୍କ ପୁରୁଣା ଲୁଗାର ସୂତା ସେ ଲେମ୍ବୁ ଚାରିପଟେ ବାନ୍ଧିବାର ଅଛି ଏବଂ ସେ ଲେମ୍ବୁଟିକୁ ନେଇକରି ଗୋଟେ ସୁନସାନ ଜାଗାରେ ପୋତି ଦେବାର ଅଛି। ବାସ୍, କିଛିଦିନ ପର୍ଯ୍ୟନ୍ତ ଆପଣ କେବଳ ଦୀପଟିଏ ଚଉରା ପାଖରେ ଲଗାନ୍ତୁ, କାମାକ୍ଷା ଦେବୀଙ୍କର ଧ୍ୟାନ କରନ୍ତୁ ଏବଂ ପ୍ରେ କରନ୍ତୁ ଯେ ଆମ ସମ୍ପର୍କ ଯୋଡ଼ି ହୋଇଯାଉ ବୋଲି। ଦେଖିବେ ବହୁତ ଜଲ୍ଦି ଆପଣମାନଙ୍କ ଭିତରେ ସମ୍ପର୍କ ବୃଦ୍ଧି ହେବା ସହିତ ଭଲ ପାଇବାରେ ବେଶ୍ ବୃଦ୍ଧି ହେବ ଏବଂ ଆପଣଙ୍କ ମୁହଁରେ ହସ ନିଶ୍ଚିତ ଭାବରେ ରହିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅଫ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ଲାଇକ୍, ଶେୟାର୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।